ଶୁକସାରଣ ରାବଣ ରାମଙ୍କର ସୈନ୍ୟବାହିନୀସ୍ଥ ବିଭୀଷଣ ଏବଂ ଶୁକସାରଣଙ୍କ ସାଥିରେ ଭେଟ ହୋଇସାରିଲା ପରେ ପ୍ରତ୍ୟାବର୍ତ୍ତନ କରି ନିଜର ଅନୁଭୂତି ଓ ଅନୁଭବକୁ ଦଶଗ୍ରୀବ ରାବଣଙ୍କ ନିକଟରେ ବଖାଣି ବସୁଛନ୍ତି ଏବଂ ବଖାଣି ବସି ଆରମ୍ଭ କଲେ କଥା। ରାବଣ ପଚାରିଲା, କ'ଣ ସବୁ ଘଟଣା ଘଟିଛି? କହିଲା, ଶୁଣନ୍ତୁ ହେ ସମ୍ରାଟ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଶୁକସାରଣ କହିଲେ, ହେ ସମ୍ରାଟ, ଆମେ ଯେତେବେଳେ ବିଭୀଷଣଙ୍କ ସାଥିରେ କଥା ହେଲୁ, ସେ ଆଜି ଗୋଟିଏ ଉକ୍ତି, ଗୋଟିଏ ସର୍ତ୍ତ ବଖାଣିଛନ୍ତି, ଗୋଟିଏ ସର୍ତ୍ତ ବାଢ଼ିଛନ୍ତି। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଦେବତାମାନଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ, ଦେବରିପୁ। ଏଟାଇ ଦେବରୂପୁ କହିଲେ ରାବଣକୁ ହିଁ କେବଳ ବୁଝାଏ। 33 କୋଟି ଦେବତାଙ୍କର ଯିଏ ଶତ୍ରୁ, ଚରମ ଶତ୍ରୁ, ସେଇ ହେଉଛି ଦେବରୂପୁ। କହିଲେ, ହେ ଦେବରିପୁ, ବିଭୀଷଣ ଆପଣଙ୍କ କଥା ଶୁଣି ସାରିଲା ପରେ ଗୋଟିଏ ବାର୍ତ୍ତା ଆପଣଙ୍କ ନିକଟକୁ ଆମ ହାତରେ ପ୍ରେରଣ କରିଛନ୍ତି। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ଆପଣ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥୀ ହେବେ ରାମଙ୍କ ନିକଟରେ, ରାମଙ୍କର ପ୍ରାଣବଲ୍ଲଭୀ ମା ସୀତା, ଯାହାଙ୍କୁ ଆପଣ ଅଶୋକ ବାଟିକାରେ ରାଜବନ୍ଦିନୀ କରି ରଖିଛନ୍ତି, ତାଙ୍କୁ ଯଦି ନେଇ ସେଇ ଶ୍ରୀରାମଙ୍କ ଶ୍ରୀଚରଣ ତଳେ ସମର୍ପି ଦେବେ, ତାହେଲେ ନିଶ୍ଚିତ ଭାବରେ ସାନ ଭାଇ ବିଭୀଷଣ ଆଜି ଆପଣଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବ। ଏଇ ହେଉଛି ତାଙ୍କ ହୃଦୟର ଅନାବିଳ ଅଭିବ୍ୟକ୍ତି। ଶୁକସାରଣଙ୍କ ଠାରୁ ଉକ୍ତ ଉକ୍ତି ଶୁଣିଲା ପରେ ବିମର୍ଶ ବଦନରେ ରାବଣ ପଚାରିଛନ୍ତି, ତେବେ ଅଙ୍ଗଦ, ଅଙ୍ଗଦ କଥା ବଖାଣିଛନ୍ତି। କହିଲେ, ଶୁଣନ୍ତୁ, ଆମେ ଯେତେବେଳେ ଆପଣଙ୍କ ବାର୍ତ୍ତାକୁ ଅଙ୍ଗଦଙ୍କ କର୍ଣ୍ଣପାତ କରେଇଲୁ, ସେତେବେଳେ ଭୟଙ୍କର କ୍ରୋଧାନ୍ୱିତ ହେଇ ଏଭଳି ଭାବରେ ଶକ୍ତ ଚାପୁଡ଼ା ପ୍ରହାର କଲା ଅଙ୍ଗଦ। କେବଳ ଧର୍ମ ବଳରୁ, କେବଳ ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଗଲୁ। ହେ ରାଜା, ଆପଣ ଶୁଣନ୍ତୁ, ଅଙ୍ଗଦର ଏଭଳି ପରାକ୍ରମ୍ୟ, ଏଭଳି ପ୍ରଚଣ୍ଡ ଶକ୍ତି, ଯାହାର ଚାପୁଡ଼ାଘାତରେ, ଯାହାର ବଜ୍ର ପ୍ରହାରରେ ମୋତେ ଲାଗିଲା ଯଦି ବିନ୍ଧ୍ୟ ପର୍ବତରେ ଏଇ ଚାପୁଡ଼ାଟା ବାଜିଥାନ୍ତା, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା।